ଆଜିର ବିଷୟ ହେଉଛି ଧୀରେ ରାଧା କରଧରି ଏବଂ ଏହାର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଏଠାରେ ଆମେ ଆଲୋଚନା କରିବା 1 ନମ୍ବର, ଚକରର କାହା ବିନା ଗତି ନାହିଁ? ନା, ଚକରର ଚନ୍ଦ୍ର ବିନା ଗତି ନାହିଁ। 2 ନମ୍ବର, ବିରହ କାହା ସହିତ ତୁଳନୀୟ ନୁହେଁ? ନା, ବିରହ କୋଟି ନାଗର ଘାତ ସହିତ ତୁଳନୀୟ ନୁହେଁ। 3 ନମ୍ବର, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ନା, ନିଶିର ଆଦରକୁ, ନିଶି ପ୍ରତି ତାର ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ। 4 ନମ୍ବର, କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? ନା, ପ୍ରୀତି ଭେଳା। 5 ନମ୍ବର, ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ନା, ପ୍ରେମ ଛଡ଼ାଇବା ମନ୍ତ୍ର। 6 ନମ୍ବର, ନାରୀମରା ନୀତିକି କିଏ ଦୀକ୍ଷା କରିଛନ୍ତି? ନା, ନାରୀମରା ନୀତିକି କୃଷ୍ଣ ଦୀକ୍ଷା କରିଛନ୍ତି। 7 ନମ୍ବର, ଚନ୍ଦ୍ର ବିନା କାହାର ଗତି ନାହିଁ? ଆମେ ଏଇନା ପଢ଼ିଥିଲେ, ଚନ୍ଦ୍ର ବିନା ଚକରର ଗତି ନାହିଁ। 8 ନମ୍ବର, କାହା ବିନା ମୀନ ବଞ୍ଚିପାରିବ ନାହିଁ? ନା, ବନ ବିନା ମୀନ ବଞ୍ଚିପାରିବ ନାହିଁ। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନା, ଦାସୀକୁ ନାଗରମଣି। 10 ନମ୍ବର, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ନା, କାମଦେବ। 11 ନମ୍ବର, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହଁ ବୋଲି କବି କହିଛନ୍ତି? ନା, ବିରହ ସହିତ। 12 ନମ୍ବର, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ନା, କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। 13 ନମ୍ବର, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ନା, ନିଶି ପ୍ରତି। 14 ନମ୍ବର, ବିଦେହ ପଥର ଅର୍ଥ କ'ଣ? ନା, ସମସ୍ତେ ଜାଣିଛ, ବିଦେହ ପଥର ଅର୍ଥ ହେଉଛି ମରଣର ବାଟ। 15 ନମ୍ବର, ପୁରନ୍ଦର କିଏ? ନା, ପୁରନ୍ଦର ହେଉଛନ୍ତି ଚନ୍ଦ୍ର। 16 ନମ୍ବର, କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ନା, ଜ୍ୟେଷ୍ଠଙ୍କ ତାପରେ। 17 ନମ୍ବର, ଧୀରେ ରାଧା କର ଧରି କବିତାରେ ବତାସକୁ କାହା ସହିତ ତୁଳନା କରାଯାଇଛି? ନା, ଦୁର୍ଯୋଗ, ବତାସ ଜଣେ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଆଶା କରୁଛି ଏହି ଭିଡ଼ିଓଟା ଭଲ ଲାଗିଥିବ। ନିଶ୍ଚିତ ଏହି ଭିଡ଼ିଓଟିକି ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।